କଙ୍କଡ଼ା କ୍ଲିପ୍ ମାତ୍ର 10 ଟଙ୍କା, ଷ୍ଟାଇଲ୍ କ୍ଲିପ୍ ମାତ୍ର 10 ଟଙ୍କା, ଆସନ୍ତୁ ମାତ୍ର 10 ଟଙ୍କାରେ ହରେକ 10 ଟଙ୍କା, ହରେକ ମାଲ 10 ଟଙ୍କା, ମାତ୍ର 10 ଟଙ୍କାରେ ହରେକ ମାଲ। ଦୂରରେ ରହି ଦେଖୁଛନ୍ତି କାରଣ कौन खाइल तमे कौन खाइल हाँ କାରଣ ମା ଲକ୍ଷ୍ମୀ ହରେକ ମାଲ ନେଇ ଆସିଛି ଆପଣଙ୍କ ଦୈନିକ ଜୀବନରେ ବ୍ୟବହାର କରୁଥିବା ସମସ୍ତ ପ୍ରକାର ସାମଗ୍ରୀ ଯେମିତି କଙ୍କଡ଼ା କ୍ଲିପ୍ ମାତ୍ର 10 ଟଙ୍କା, ଷ୍ଟାଇଲ୍ କ୍ଲିପ୍ ମାତ୍ର 10 कौन गोटा आनिब ना जो ये चौपती